କାହିଁକି ଗାଁ ଲୋକମାନେ ଫରେଷ୍ଟ ଅଫିସର ମାନଙ୍କୁ ଏହିଭଳି ପିଞ୍ଜରାରେ ବନ୍ଦ କରିଦେଇଛନ୍ତି? କର୍ଣ୍ଣାଟକର ବୋମଲାପୁର ଗାଁରେ ବାଘର ପାଦଚିହ୍ନ ଦେଖାଯାଇଥିଲା। ଏହା ଦେଖି ଗାଁ ଲୋକମାନେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଇନଫର୍ମ କରିଥିଲେ କି ଆମ ଗାଁରେ ଗୋଟେ ବାଘ କିଆଁ ଗୋଟେ ପଳେଇ ଆସିଛି, ଆପଣ ଜଲ୍ଦିରୁ ଜଲ୍ଦି ଆସି ରେସ୍କ୍ୟୁ କରନ୍ତୁ। ଏହାପରେ ଫରେଷ୍ଟ ଅଫିସର ମାନେ ଆସି ସେଠାରେ ଗୋଟେ ପିଞ୍ଜରା ଲଗାଇ ଦେଇ ଯାଇଥିଲେ। ଏହାର କିଛି ଘଣ୍ଟା ପରେ ସେଠାରେ ବାଘକୁ ପୁଣି ଦେଖିବାକୁ ମିଳିଥିଲା, କିନ୍ତୁ ବାଘ ପିଞ୍ଜରାରେ ନ ପଶି ସେଠାର ପାଳିତ ପଶୁମାନଙ୍କୁ ଆଟାକ୍ କରୁଥିଲା, ଯାହାଦ୍ୱାରା ଗୋଟେ ବାଛୁରୀଟିଏ ବାଘର ଶିକାର ହୋଇଥିଲା। ଏହା ଦେଖି ଗାଁ ଲୋକମାନେ ଭୟଭୀତ ହୋଇଯାଇଥିଲେ ଆଉ ଏହି ଘଟଣାଟିକୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ବାରମ୍ବାର ଜଣାଇଥିଲେ, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଜଲ୍ଦିରୁ ଜଲ୍ଦି କୌଣସି ଆକ୍ସନ୍ ନେଇନଥିଲେ ଆଉ ଆସିବାକୁ ପ୍ରାୟ 4 ଦିନ ଲଗାଇ ଦେଇଥିଲେ। ଏ 4 ଦିନ ଭିତରେ ଅନେକ କିଛି ଘଟି ସାରିଥିଲା ଆଉ ଗାଁ ଲୋକମାନଙ୍କୁ ମଧ୍ୟ ବହୁତ କିଛି ସହିବାକୁ ପଡ଼ିଥିଲା। ଏଥିଯୋଗୁଁ ଗାଁ ଲୋକମାନେ ଫରେଷ୍ଟ ଅଫିସର ମାନଙ୍କୁ ଜବରଦସ୍ତି ପିଞ୍ଜରାରେ ବନ୍ଦ କରିଦେଇଥିଲେ। ଫରେଷ୍ଟ ଡିପାର୍ଟମେଣ୍ଟର ଏହି ଅବହେଳିତ ପାଇଁ ଆପଣ କ'ଣ କହିବେ? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।